ବ୍ୟାଙ୍କ କଥା ଟ୍ରାନ୍ଜାକ୍ସନ୍ କଥା ଇଭିନ୍ ଆମେ ଅନ୍ଲାଇନ୍ ପେମେଣ୍ଟ କରିବା ସମୟରେ ମଧ୍ୟ ଯେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହୋଇଥାଏ ବା ଆମେ କେତେବେଳେ ବାହାରେ ମାର୍କେଟିଂ କରୁ ବା ଯେତେବେଳେ କୋଭିଡ୍ ସମୟ ଥିଲା ସେତେବେଳେ ସବୁକିଛି ଅନ୍ଲାଇନ୍ ପେମେଣ୍ଟ ଉପରେ ସମସ୍ତେ ଡିପେଣ୍ଡ କରିଥିଲେ ଯେତେବେଳେ ଆମେ କିଛି ସପିଂ କରିବାକୁ ଯାଉ ବା ଖାଦ୍ୟ କିଣିକି ଖାଉ କାରଣ ସମସ୍ତେ ଅନ୍ଲାଇନ୍ ଡିଜିଟାଲ୍ ପେମେଣ୍ଟ ଉପରେ ଡିପେଣ୍ଡ କରୁଥିଲେ ସେତେବେଳେ ଯେତେବେଳେ ନେଟୱାର୍କର ପ୍ରୋବ୍ଲେମ୍ ହୁଏ କେଉଁଠି ନା କେଉଁଠି ପେମେଣ୍ଟ ଫେଲ୍ ହୁଏ ଆମେ କିଛି କାର୍ଯ୍ୟ କରିପାରିନଥାଉ କିନ୍ତୁ 5G ଆସିବା ଦ୍ୱାରା କେଉଁଠି ନା କେଉଁଠି ସବୁକିଛି ସ୍ପିଡ୍ ହେବ ଯେଉଁ ପେମେଣ୍ଟ ଗୁଡ଼ିକ ରହିଯାଉଥିଲା ସେ ପେମେଣ୍ଟ ଗୁଡ଼ିକ ଠିକ୍ ଭାବରେ ହୋଇପାରିବ ବର୍ତ୍ତମାନ ମୁଁ ଅଛି BSNL ଯେଉଁ ଷ୍ଟଲ୍ ରହିଛି BSNL ଷ୍ଟଲ୍ ଯଦି କହିବା 4G ଲଞ୍ଚିଂ ଥିଲା ତାଙ୍କର ଆଜି 5G ମଧ୍ୟ ଟେଷ୍ଟ ପାଇଁ ଯାଇଛି ଏବଂ ଟେଷ୍ଟ ମଧ୍ୟ ହେବ 5G ଖୁବ୍ ଶୀଘ୍ର BSNL ଲଞ୍ଚ କରିବ ତ ଆମେ ତାଙ୍କର ମଧ୍ୟ ଯିଏ ଓଡ଼ିଶାର ଯିଏ ହେଡ୍ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆଉ ସାର୍ କୋଉଠି ଆମେ କୋଉଠି ନା କୋଉଠି ଦେଖିଛେ ଯେତେବେଳେ କୋଭିଡ୍ ସମୟ ଥିଲା ସେତେବେଳେ ଯେତେବେଳେ ଡିଜିଟାଲ୍ ପେମେଣ୍ଟ କରାଯାଏ କୋଉଠି ନା କୋଉଠି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ସବୁକିଛି ବନ୍ଦ ହୋଇଯାଏ ପେମେଣ୍ଟ ହୁଏନି ପେମେଣ୍ଟ ଫେଲ୍ ହୁଏ ତ ସାଧାରଣ ଲୋକଟେ ବହୁତ ହଇରାଣର ସମ୍ମୁଖୀନ ହୁଏ କିନ୍ତୁ 5G ଆସିବା ଦ୍ୱାରା କେତେ ବେନିଫିଟ୍ ହେବ ବୋଲି ଆପଣ ନାଇଁ 5G ଟେକ୍ନୋଲୋଜିଟା ହେଉଛି କେବଳ ନର୍ମାଲ ଲୋକଙ୍କ ପାଇଁ ନୁହଁ ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ବେସ୍ଡ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରିଆଲ ୟୁଜ୍ରେ ଆସେ କାରଣ ଏଥିପାଇଁ ହାଇ ବ୍ୟାଣ୍ଡୱିଡ୍ଥର ରିକ୍ୱାୟାରମେଣ୍ଟ ଅଛି କମନ୍ ଲୋକ ପାଇଁ 4G ସ୍ପିଡ୍ ୱିଲ୍ ବି ସଫିସିଏଣ୍ଟ ତ ଆମର ସାରା ବିଶ୍ୱରେ ଆକ୍ଚୁଆଲି 5ଟି କଣ୍ଟ୍ରି ଅଛି ଯିଏକି ନିଜ କଣ୍ଟ୍ରିରେ ଇକ୍ୱିପମେଣ୍ଟ ଟେଲିକମ୍ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁଛି କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ଗୋଟେ ଆତ୍ମନିର୍ଭର ଫ୍ଲାଗସିପ୍ ଅଣ୍ଡରରେ ଗୋଟେ ଇନିସିଏଟିଭ୍ ନିଆହେଇଛି ଯିଏକି ଭାରତ ବର୍ତ୍ତମାନଠୁ ଇକ୍ୱିପମେଣ୍ଟ ତିଆରି କରିବ ଟେଲିକମ୍ ଇକ୍ୱିପମେଣ୍ଟ ତିଆରି କରିବ ସେଇଥିପାଇଁ ଆମର ଟିକେ ଡିଲେ ହେଉଛି ଏବଂ ଆମର CDOTକୁ ଦିଆହେଇଛି CDOT ଇନ୍ କୋଲାବରେସନ୍ ୱିଥ୍ TCS CDOT କୋର୍ ତିଆରି କରିବ TCS ରାନ୍ ପ୍ୟାଡ୍ ରେଡିଓ ନେଟୱାର୍କ ତିଆରି କରିବ CDOT ମଧ୍ୟ ଆଜି ମାଇମୋ ଟେକ୍ନୋଲୋଜିରେ ଅପ୍ ଟୁ 5 GBPS ସ୍ପିଡ୍ ଡେମନ୍ଷ୍ଟ୍ରେଟ୍ କରିଛି ତେଣୁ ଇକ୍ୱିପମେଣ୍ଟ ଅଲରେଡି ରେଡି ହୋଇଗଲାଣି ତେଣୁ ଆମର ଗଭର୍ଣ୍ଣମେଣ୍ଟ ଫଣ୍ଡେଡ୍ ଇଏରେ ଫାର୍ଷ୍ଟ ଫେଜ୍ରେ ଆମେ କ'ଣ କରିବୁ ଓଡ଼ିଶାର 1630 ଭିଲେଜେସ୍ରେ ଟାୱାର ତିଆରି କରାହବ ସେଥିରେ ଇନିସିଆଲ ଫେଜ୍ରେ ଯେହେତୁ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଟାଇମ୍ ଲାଗିବ ଆମ 4G ଇକ୍ୱିପମେଣ୍ଟ କିଛି ରେଡିଏଟ୍ ହୋଇଯିବ ତାପରେ ଯେତେବେଳେ ଧୀରେ ଧୀରେ 5G ଇକ୍ୱିପମେଣ୍ଟ ଆସିବ ସେଗୁଡ଼ା ସବୁ ଅପଗ୍ରେଡେସନ୍ ହେବ ଏବଂ ଏଇଟା କରାହେଇଛି ଏଇ ଇଣ୍ଟେନ୍ସନ୍ରେ କାରଣ ରୁରାଲ ଏରିଆ ସବୁ ଇ ଟେଲିମେଡିସିନ୍ ଟେଲିମେଡିସିନ୍ ଇ ଏଜୁକେସନ୍ ଇ ଗଭର୍ନାନ୍ସ ଫାସିଲିଟି ସବୁ ସେମାନେ ଆଭେଲ୍ କରିପାରିବେ ପଚାରୁଥିଲେ କି ଯେତେବେଳେ ପେମେଣ୍ଟ କରାଯାଉଛି ଓ ପେମେଣ୍ଟ ବନ୍ଦ ହୋଇଯାଇଥିବାର ଆପଣ ଦେଖିଥିବେ ଅନ୍ଲାଇନ୍ ପେମେଣ୍ଟ କଥା ହେଉ ବା ବ୍ୟାଙ୍କ ସେକ୍ଟରରେ ମଧ୍ୟ କେତେବେଳେ ଆମେ ଯାଇଛେ ଟ୍ରାନ୍ଜାକ୍ସନ୍ ପାଇଁ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କେଉଁଠି ନା କେଉଁଠି ଟ୍ରାନ୍ଜାକ୍ସନ୍ ଫେଲ୍ ହୁଏ ସେ କ୍ଷେତ୍ରରେ ବେନିଫିଟ୍ ପାଇପାରିବେ ନା ନାହିଁ ହଁ ସେ ଡେଫିନେଟ୍ଲି ସେ କ୍ଷେତ୍ରରେ ବେନିଫିଟ୍ ମିଳେ ଆପଣଙ୍କୁ ଯେତେବେଳେ ଅଧିକ ବ୍ୟାଣ୍ଡୱିଡ୍ଥ ମିଳିବ ଆପଣଙ୍କୁ ଆଉ ସେଇ ଡିଷ୍ଟର୍ବାନ୍ସଟା ହେବନି